सुंदर शॉट सामान्य मिस्टेक मिस्टर सरजीत के द्वारा पुनर्वार चौका सही दिशा रे सही बैट्समैन एवं सही फील्डर सुंदर शॉट रन आउट का चांस पांच और ये मिस फील्ड पांच रन इतना टोटल स्कोर 13 प्रथम ओवर शेष सुद्धा दलीय स्कोर 13 सामना करेंगे अमित व्हाइट बॉल चार रन डॉट बॉल पुनर्वार चौका मिस्टर चिंटू न्यू बैट्समैन बाबूना परवर्ती मैच साई इलेवन वर्सेस जयदेव वॉरियर्स साई इलेवन वर्सेस खूब सुंदर शॉट चार रन एथिस दल स्कोर 52
ଯେଉଁ ପିଲା ଆର ବର୍ଷ ଟାର୍ଗେଟ୍ ଥିଲେ ଆଉଥର ଟ୍ରାଏ କରିବେ। খুব সুন্দর শট, অতি আছে ফিল্ডিং। ନୋ ବଲ୍, ଦ୍ରୁତ ଗତି। ଦଳୀୟ ସ୍କୋର 61। ପୁନର୍ବାର ଚୌକ ମାରିଛନ୍ତି ମିଷ୍ଟର ଅମିତ। ଦଳୀୟ ସ୍କୋର 70। ଚୌକା, ପୁନର୍ବାର ଚୌକା, ଦଳୀୟ ସ୍କୋର 70। ଗୀତ ବନ୍ଦ କରିଦିଅ। ବିଚ୍ରେ ବୁଲିଲେ ନଟ୍ ଆଉଟ୍ ହେଡ୍ ଅମ୍ପେୟାର। ଖାଇଲା ପଡେ ପଡେ। ଦଳୀୟ ସ୍କୋର 78। କାଇ ତମେ ସେଠି ବଜୁଛ ପୁଣି ମାରିଲା ରଖିଦେଇଛି କାଣ୍ଡି ରଖିଛି ମାରିବ ସବୁ ଭଲ ଭଲ ଚାରି ରନ୍।
ଏଥିସହିତ ଦଳୀୟ ସ୍କୋର 95 ଦଳୀୟ ସ୍କୋର 99 100 ରନ୍ ଆଉଟ୍ ଚାନ୍ସ ନଟ୍ ଆଉଟ୍ ଅପିଲ ମ୍ୟାଚ୍ ଜୟଦେବ ବାଦିୟସ୍ ଭର୍ସେସ୍ ସାଇ 11 ଦୁଇ ଦଳର ଅଧିନାୟକଙ୍କୁ ଅନୁରୋଧ ଫିଲ୍ଡ ମଧ୍ୟରେ ପ୍ରବେଶ କରି ଟସ୍ କାର୍ଯ୍ୟକ୍ରମ କରନ୍ତୁ ଅମ୍ପେୟାର ଦଳୀୟ ସ୍କୋର 8 ବ୍ୟାଟ ବୁଲିଲା ସେ ଖୁବ ସୁନ୍ଦର ସଟ୍ 16 ଦୁସରା ଓଭର ଜାରି ବ୍ୟାଟିଂ ମାରିଦେବୁ ଜୋରଦାର ଅପିଲ ଆଣିଛି ଆଉ ଗୋଟେ ଗୋଟେ କି ଆଉ ଗୋଟେ ଏ ଫୋପଡ଼ା ଖେଳେ ସ୍ପିଡି ଜାଣିନି ବଲ୍ ଦେଇଦିଅ ଦର୍ଶକ ଭାଇ କିଏ ଅଛ ଟିକେ ବଲ୍ ଦେଇଦିଅ
ଖେଳୁଥିଲୁ ସବୁ ସଟ୍ ବାଉଣ୍ଡ୍ରି ସବୁ ଖେଳୁଥିଲୁ ଲାଲା ହେରିକା କାନୁ ହେରିକା ତା'ପରେ ସାଜିତ ସେତେବେଳେ ଭଲ ଖେଳୁ ବିଶାଲ ପୁଣି ଆମର ଖେଳିବ ବିଶାଲ ସାଲୁ ଟେଷ୍ଟ ମ୍ୟାଚ୍ ପକେଇ ଦେଇଛନ୍ତି ଆଉ ଭଲ ଭଲ ସ୍କୋର 36 ক্লাসিক্যাল ড্রাইভ ଚାରି ତିନି ଚାରି ଲାଗିଲି ଖୁବ ସୁନ୍ଦର ବ୍ୟାଟିଂ ର ନମୁନା ଦେଖାତେ ହୁଏ ମିଷ୍ଟର ରାଜୁ ଧାର ବଲ୍ଲେବାଜି ଚାରି ଉପରେ ଚାରି ମାରି ଚାଲିଛନ୍ତି ପୁନର୍ବାର ସୁନ୍ଦର ସଟ୍ ଚାରି ରନ୍ ଅମ୍ପେୟାର ଦଶ କାର୍ଯ୍ୟକ୍ରମ